Hi everyone, welcome to my mini vlog. ଆଜି ସକାଳଠି ଆରମ୍ଭ ହେଇଥିଲା ମୋର ଗୋଟେ ଗ୍ଲାସ୍ ଲେମ୍ବୁ ପାଣିରୁ। ତାପରେ ମୁଁ ଯାଇକି ଗାଧୋଇକି ଫ୍ରେଶ୍ ହେଇକି ଆସିକି ମୋର ଚିପ୍ସ ଏନ୍ଜୟ କରିଥିଲି। ତାପରେ ବହୁତ ଜୋରସେ ଭୋକ ଥିଲା, ତ ପଖାଳ ବି ମୋ ପାଖରେ ଥିଲା। ଇଚ୍ଛା ହେଲା ଆଜି ଟିକେ ପଖାଳ ଖାଇ ଦେବା ପାଇଁ। ତ ପଖାଳ ସହିତ ମୁଁ କିଛି ଯୋଗାଡ଼ କରିକି ମୋର ପଖାଳ ଖାଇ କମ୍ପ୍ଲିଟ୍ କରି ପୁରା ଶୋଇ ପଡ଼ିଥିଲି। ପଖାଳ ଖାଇସାରିଲା ପରେ ଯେଉଁ ନିଦ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଡାଇରେକ୍ଟ ଶୋଇକି ଉଠିଲା ବେଳକୁ ପୁରା 4ଟା ବେଳ। ତ ଶୋଇକି ଉଠି ସାରି ମୁଁ ବସିଗଲି ମୋର ପଢ଼ା ପାଇଁ। ଆଜି ମନଟା ଟୋଟାଲ୍ ବି ଭଲ ଲାଗୁନଥିଲା, କାହିଁକି ନା ରୁମ୍ରେ କେହି ବି ନଥିଲେ। ଛୁଟି ପାଇଁ ସବୁ ଘରକୁ ପଳେଇଛନ୍ତି, ମୁଁ ଏକା ହିଁ ଥିଲି। ତ ବହୁତ ହିଁ ବୋର୍ ଲାଗିଥିଲା। ତାପରେ ଏମିତି ହଉ ହଉ ସନ୍ଧ୍ୟା ହେଇଗଲା ଆଉ ବୋର୍ ଲାଗିଲା, କିଛି କରିବାକୁ ଇଚ୍ଛା ହେଲାନି। ତ ସେଇଠୁ ମୋ ମାଇଣ୍ଡରେ ଆସିଲା, ମେହେନ୍ଦି ଅଛି, ମୁଁ ହାତରେ ଟିକେ ମେହେନ୍ଦି କରିଦିଏ, ଆଟଲିଷ୍ଟ ମନକୁ ତ ଟିକେ ଖୁସି ମିଳିବ। ତାପରେ ବସି ଯାଇଥିଲି ମୁଁ ମୋ ହାତରେ ମେହେନ୍ଦି କରିବା ପାଇଁ। ମୋ ମେହେନ୍ଦିର ଲୁକ୍ କିଛି ଏମିତି ଥିଲା। ମୋତେ ସେମିତି ଏତେ ଭଲ ମେହେନ୍ଦି ଆସେନି, ତ ମନକୁ ଖୁସି କରିବା ପାଇଁ ମୋର ପ୍ରିୟ ମେହେନ୍ଦି ମୁଁ କରିଦେଲି। ତାପରେ ବସିଗଲି ଖାଇବା ପାଇଁ। ତ ଆଜି ଖାଇବାରେ ମୁଁ ନୁଡୁଲ୍ସ ଖାଇ ଦେଇଥିଲି। ଏବେ ମୁଁ ଚାଲିଲି ଶୋଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଟାଟା।